ସାବାସ କଲେକ୍ଟର। ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ଯେଉଁଠି ସରକାରୀ ଯୋଜନା ପହଞ୍ଚି ପାରିଲାନି, ସେଠାରେ ନିଜର ପାରଦର୍ଶିତା ପ୍ରକାଶ କରିଦେଲେ ଜିଲ୍ଲାପାଳ। ଦୀର୍ଘ 1200 ଫୁଟର ପାହାଡ଼ ଚଢ଼ି ଦୁର୍ଗମ ଅଞ୍ଚଳକୁ ଯାଇ ସ୍ଥିତି ନିଜେ ଅନୁଧ୍ୟାନ କରିଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡିର ନିୟମଗିରି ପାର୍ବତ୍ୟ ଅଞ୍ଚଳର ଲାଞ୍ଜିଗଡ଼ କୁନାକାଡୁ ଗାଁରେ। ଏହି ଗସ୍ତ ପରେ ନିୟମଗିରି ପାହାଡ଼ ଉପରେ ରହିଥିବା ସାତୋଟି ପରିବାରର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ନିୟମଗିରି ପାହାଡ଼ ଉପରେ ଥିବା ଏହି ଗାଁରେ କୌଣସି ମୌଳିକ ସୁବିଧା ନଥିଲା। ଏହି ଗାଁରେ ଆଠଟି ପରିବାର ବାସ କରୁଥିବା ବେଳେ ଗାଁକୁ ରାସ୍ତା ନଥିଲା। ନଳକୂଅ ପାଣି, ବିଜୁଳି ଆଜି ବି ଅପହଞ୍ଚ। ଏଠାକାର ଲୋକମାନେ ଝରଣାରୁ ପିଇବା ପାଣି ଆଣିବାକୁ ହେଲେ 900 ଫୁଟ ତଳକୁ ଓହ୍ଲାଇବାକୁ ପଡ଼େ। କାହାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲେ ଡାକ୍ତରଖାନା ନେବାକୁ ମଧ୍ୟ ସୁବିଧା ନଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି ସେଠାରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପୂର୍ବରୁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଥିବା ବେଳେ ନିକଟରେ ନିଜେ ଜିଲ୍ଲାପାଳ ଗାଁକୁ ଗସ୍ତ କରି ସେଠାକାର ସ୍ଥିତି ଅନୁଧ୍ୟାନ କରିଥିଲେ। 1200 ଫୁଟ ପାହାଡ଼ ଚଢ଼ି ଗାଁକୁ ଯାଇଥିଲେ ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ। ଏହାସହ ପାହାଡ଼ ତଳେ ଗ୍ରାମବାସୀଙ୍କ ପାଇଁ ନିର୍ମାଣ ହୋଇଥିବା 12ଟି ଘରର ନିର୍ମାଣ କାର୍ଯ୍ୟ ମଧ୍ୟ ତଦାରଖ କରିଥିଲେ। ତେବେ ଘର ନିର୍ମାଣ ଶେଷ ହେବା ପର୍ଯ୍ୟନ୍ତ ଗାଁକୁ ପାନୀୟ ଜଳ ଯୋଗାଣ, ଗାଁରୁ ଘର ପର୍ଯ୍ୟନ୍ତ ରାସ୍ତା ଏବଂ ପରିବାର ପ୍ରତିପୋଷଣ ସମ୍ପର୍କରେ ଗାଁ ଲୋକଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ଏପରି ପଦକ୍ଷେପ ଦେଖି ସ୍ଥାନୀୟ ଲୋକେ ଖୁବ୍ ପ୍ରଶଂସା କରିଛନ୍ତି। ଆଉ ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜିଲ୍ଲାପାଳ ହେବ ତ ଏମିତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,